ସାଙ୍ଗମାନେ, ଆମେ ସମସ୍ତେ ଗୋଟିଏ ଗୋଟିଏ ଭିକାରୀ। ଏ ଭିକାରୀ ଶବ୍ଦଟାକୁ ଶୁଣିକି ଆପଣମାନେ, ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ, ଆମ ପାଖରେ ତ ଧନ ଅଛି, ସମ୍ପତ୍ତି ଅଛି, ଖାଇବା ପାଇଁ ବି ଅଛି, ରହିବା ପାଇଁ ବି ଘର ଅଛି, ଗାଡ଼ି ମଟର ସବୁ କିଛି ମନ ପସନ୍ଦର ଅଛି। କିନ୍ତୁ ମୁଁ କହୁଛି, ମୁଁ ମଧ୍ୟ ଗୋଟେ ଭିକାରୀ, ଆପଣ ମଧ୍ୟ ଭିକାରୀ। ଏ ଦୁନିଆରେ ସମସ୍ତେ ଗୋଟେ ଗୋଟେ ଭିକାରୀ। ସମସ୍ତେ ଗୋଟିଏ ଜିନିଷ ଭିକ ମାଗନ୍ତି। ସେଇଟା କ'ଣ ଜାଣିଛନ୍ତି? ଆଜ୍ଞା ଜାଣିଥିବେ, କିନ୍ତୁ ମୁଁ ମଧ୍ୟ ମନେ ପକାଇ ଦେଉଛି। ସେଇଟା ହେଉଛି ପ୍ରେମ, ଭଲ ପାଇବା। ଏ ଦୁନିଆରେ କେହି ନାହାନ୍ତି ଯାହାକୁ ପ୍ରେମର ଭିକ, ଯେଉଁମାନେ ପ୍ରେମର ଭିକକୁ ମାଗନ୍ତି ନାହିଁ। ଥରେ ମନେ ପକାନ୍ତୁ, ଯେତେବେଳେ ଆମେ ଛୋଟ ଥିଲେ, ସେତେବେଳେ ଆମକୁ ବାପା ମାଆର ସ୍ନେହ ଦରକାର ଥିଲା। ସେମାନେ ଯେତେବେଳେ ଭାଇମାନଙ୍କୁ ସ୍ନେହ କରୁଥିଲେ, ଭଲ ପାଇବା ଦେଉଥିଲେ, ଆମ ଭିତରେ ଜେଲୋସି ଫିଲ୍ ହେଉଥିଲା। ସେତେବେଳକୁ ଆମକୁ ବାପା ମାଆଙ୍କର, ଭାଇ ମା ଭାଇ ଭଉଣୀର ଭଲ ପାଇବାଟା ବେଶୀ ଏହମିୟତ ଥିଲା, ବହୁତ ମୂଲ୍ୟ ଥିଲା। ତାପରେ ପରେ ଆସିଲା ଆମ ଲାଇଫରେ ସାଙ୍ଗ। କେମିତି ସାଙ୍ଗମାନେ ଆମକୁ କେୟାର କରିବେ, ଆମେ ତାଙ୍କୁ କେୟାର କରିବା, ସେମାନେ ଆମକୁ ଭଲ ପାଇବେ, ଆମେ ତାଙ୍କୁ ଭଲ ପାଇବା, ସେଇ ଫିଲିଙ୍ଗସଟା ମନ ଭିତରେ ସୃଷ୍ଟି ହେଲା। ସାଙ୍ଗସାଥିର ଭଲ ପାଇବା ପାଇଁ ଆମେ ତରସି ଯାଉଥିଲେ। ମାନେ ସାଙ୍ଗ, ମୋତେ ବି ମନେ ଅଛି, ମୁଁ ଯେତେବେଳେ ଏଇତ 10th ପଢ଼ୁଥିଲି, ଫାର୍ଷ୍ଟ ଇୟର୍, +2 ପଢ଼ୁଥିଲି, ସେତେବେଳେ ମୁଁ ସାଙ୍ଗ ମାନେ ମୋ ପାଗଳ ହେଇଯାଉଥିଲି। ମୋ ସାଙ୍ଗ, ମୋ ସାଙ୍ଗ, ମାନେ ସେତେ ନିଶା ଥିଲା। ତାପରେ ଆଉ ଟିକେ ବୟସ ଗଡ଼ିଲା ପରେ ଆମକୁ ଦରକାର ଗୋଟେ ପ୍ରେମିକା, ଗୋଟେ ପ୍ରେମିକା ବା ପ୍ରେମିକର ଭଲ ପାଇବା। ନିଜର ଲଭ୍କୁ ପାଇବା ପାଇଁ ଆମେ ଭିକାରୀ ପରି ଜଣଙ୍କ ପାଖରେ ଅଣ୍ଡର ଏଷ୍ଟିମେଟ୍ ହେଇଯାଉ। ପୁଣି ସେ ଜୀବନ ସରିଲା। ତାପରେ ଆମର କ'ଣ ନା ସ୍ୱାମୀ ସ୍ତ୍ରୀର ଭଲ ପାଇବା। ସ୍ତ୍ରୀ ଭାବୁଥିବ ମୋ ସ୍ୱାମୀ ଭଲ ପାଉନି, ସ୍ୱାମୀ ଭାବୁଥିବ ସ୍ତ୍ରୀ ଭଲ ପାଉନି। ଏମିତି ସେ ଭଲ ପାଇବା ପାଇଁ ଆମେ ଭିକାରୀ ପରି ତାଙ୍କ ପାଖରେ ସେଇ ଭଲ ପାଇବାକୁ ପାଇବା ପାଇଁ ଆମ ମନରେ ପ୍ରବଳ ଇଚ୍ଛା ହୁଏ। ତାପରେ ଟିକେ ଆଉ ଟିକେ ଆଗକୁ ବଢ଼ିଯାଅ, ସେତେବେଳେ ଯେତେବେଳେ ବାପା ମା' ହେଇଯିବା, ସେତେବେଳକୁ ମୋ ପିଲା ପ୍ରତି ଭଲ ପାଇବା, ମୋ ପିଲାମାନେ ମୋତେ ଭଲ ପାଆନ୍ତୁ, ମୁଁ ମଧ୍ୟ ସେମାନଙ୍କୁ ଭଲ ପାଇବି। ଶେଷ ଅବସ୍ଥାରେ ନାତି ନା ବାପା ଯଦି ପିଲାମାନେ ପଚାରୁନାହାନ୍ତି, ନାତି ନାତୁଣୀ ଭଲ ପାଇବେ ପରା, ନାତି ନାତୁଣୀଙ୍କ ପ୍ରତି ପ୍ରେମ ପଳେଇ ଆସିବ। ହେଲେ ଜନ୍ମରୁ ଗୋଟିଏ କଥା ଏଥିରୁ ଶିଖ ପାଉଛୁ କ'ଣ ନା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ କ'ଣ ଯାହା ବି ଥାଉ, ଯେତେ ଧନ ସମ୍ପତ୍ତି ଥାଉ, ଘର ଥାଉ, ସବୁ କିଛି ଥାଉ, କିନ୍ତୁ ଆମକୁ ଆମେ ଏମିତି ଗୋଟେ ପ୍ରେମର ଭିକ, ସେ ପ୍ରେମର ଶୋଷ, ସେଇଟା ଆମର ମେଣ୍ଟେନି, ମରିଲା ପର୍ଯ୍ୟନ୍ତ ମେଣ୍ଟେନି। ବୁଝିଲେ? ସେଥିପାଇଁ ମୁଁ କହୁଛି, ଆମେ ସମସ୍ତେ ଗୋଟିଏ ଗୋଟିଏ ବଡ଼ ବଡ଼ ଭିକାରୀ। ପ୍ରେମ ନ ମିଳିବା ଯାଏଁ ଆମ ମନ ସନ୍ତୁଷ୍ଟ ହୁଏନି। ସେଇଟା କେବଳ ପ୍ରେମିକ ପ୍ରେମିକାର ନୁହେଁ, ଆମକୁ ବାପା ମାଆର ପ୍ରେମ ଦରକାର, ଭାଇର ପ୍ରେମ ଦରକାର, ସାଙ୍ଗସାଥିର ପ୍ରେମ ଦରକାର, ସ୍ତ୍ରୀର ଭଲ ପାଇବା ଦରକାର, ପିଲାମାନଙ୍କର ଭଲ ପାଇବା ଦରକାର। ଏଇ ଭଲ ପାଇବା ପାଇଁ ତ ଆମେ ସଂସାରରେ ଅଛେ। ବିନା ଭଲ ପାଇବାରେ ଆମେ ବଞ୍ଚିପାରିବା ନାହିଁ। ସେଥିପାଇଁ ଗୋଟିଏ କଥା ମୁଁ ଶେଷରେ କହିବି, ଭଲ ପାଇବା ଦିଅନ୍ତୁ, ଭଲ ପାଇବା ନିଅନ୍ତୁ। ଭଲ ପାଇବା ଯଦି ଆପଣ ଦେଇଥିବେ, ସମସ୍ତେ ଆପଣଙ୍କୁ ଭଲ ପାଇବେ। ସେ ଭଲ ପାଇବା ଟିକକ ପାଇଁ ଲୋକେ ଏତେ ସବୁ ପରିଶ୍ରମ କରନ୍ତି। ଦୁନିଆରେ କିଛି ନ ମିଳୁ, ଯଦି ଭଲ ପାଇବା ଟିକକ ଥିବ, ତେବେ ଆପଣ ଶାନ୍ତିରେ ରହିପାରିବେ। କାରଣ ମାନସିକ ଶାନ୍ତି ଥିଲେ ଆପଣଙ୍କର ଲାଇଫଟା ପୁରା ଖୁସିରେ ବିତିବ। ଯେଉଁଦିନ ଯାଏ ମାନସିକ ଶାନ୍ତି ନାହିଁ, ଆପଣ ଟିକେ ମାନେ ଗୋଟିଏ ମିନିଟ୍ ମଧ୍ୟ ଆପଣଙ୍କୁ ଜୀବନଟା ଖାଲି ଦୁଃଖ ଦୁଃଖ ଲାଗିବ। ସେଇଥିପାଇଁ ତ ମୁଁ କହୁଛି, ମଣିଷର ଏଇ ଭୋକଟା, ପ୍ରେମ ଭୋକଟା କେବେ ବି ମେଣ୍ଟିବନି। ଆମେ ସବୁବେଳେ ଚାହୁଁଛୁ ମୋତେ ବି ଜଣେ କେୟାରିଂ କରନ୍ତୁ, ମୋତେ ବି ଭଲ ପାଇବା ଦିଅନ୍ତୁ, ମୁଁ ଆସିବା ଯିବା କଥା ଜଣେ ବୁଝନ୍ତୁ, ମୋର ମନ କଥା ବୁଝୁ। ହେଲେ ସେଇଟାକା ଟିକେ ମାନେ ସେଇଟା ଟିକେ ମୋଡ଼ିଫାଇ ହେଇଯାଏ। ସାନ ଥିଲାବେଳେ ସେଇ ଆଶାଟା ଆମେ ବାପା ମାଆଙ୍କଠୁ କରୁ, ଟିକେ ବଡ଼ ହେଲା ପରେ ସାଙ୍ଗସାଥିଠୁ ଆଶା କରୁ, ପୁଣି ଟିକେ ଆଉ ଟିକେ ବୟସ ବଢ଼ିଲା ପରେ ଆମେ ପ୍ରେମିକାମାନଙ୍କଠୁ, ପ୍ରେମିକମାନଙ୍କଠୁ ସେଇ ଜିନିଷଟା ଖୋଜୁ। ପୁଣି ଟିକେ ହେଲା ବୟସ ଗଢ଼ିଲା ପରେ ସ୍ତ୍ରୀମାନଙ୍କଠୁ, ତାପରେ ପିଲାମାନଙ୍କ ଠାରୁ, ତାପରେ ଆମେ ବୁଢ଼ା ବୁଢ଼ୀ ହେଇଯାଇଥିବା, ସେତେବେଳେ ଆମେ ନାତି ନାତୁଣୀଠୁ ପାଉ। ସେଇ ଜିନିଷ ନଥିଲେ କିଛି ଲାଇଫରେ ଲାଇଫଟା ଲାଇଫ ଭଳି ଲାଗିବ ନାହିଁ। ତେଣୁ ଗୋଟିଏ କଥା କହିବି ଯେ କେବେ ବି କାହା ପ୍ରତି ନିଷ୍ଠୁର, ଅହଙ୍କାର ବ୍ୟବହାର କରନ୍ତୁନି। ପ୍ରେମ ପାଇବାକୁ ହେଲେ, ଭଲ ପାଇବା ପାଇବାକୁ ହେଲେ ଆପଣଙ୍କର ନେଚର୍କୁ ସେମିତି କରିବାକୁ ପଡ଼ିବ, ଆପଣଙ୍କର ହାର୍ଟକୁ କ୍ଲିଅର୍ କରିବାକୁ ପଡ଼ିବ। ସେତିକି କରନ୍ତୁ, ଆରାମରେ ଲାଇଫ୍ଟା ବିତିଯିବ। ସମସ୍ତେ ଆପଣମାନ ଆପଣଙ୍କୁ ଭଲ ପାଇବେ। ତ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି କିଛି କରେକ୍ସନ୍ କରିବାର ଅଛି, କମେଣ୍ଟ ବି ଦିଅନ୍ତୁ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ।